ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ମୋ ପୁଅ। ଆଜି ସମସ୍ତଙ୍କୁ ଅଁଳା ନବମୀର ଅଭିନନ୍ଦନ। ବାବା, କହିଦେଲୁ ହାପି ଅଁଳା ନବମୀ। ହାପି ଅଁଳା ନବମୀ। ଜୟ ଜଗନ୍ନାଥ। ହଁ, ଆଜି ଆମେ ଅଁଳା ନବମୀରେ ଆମ ଘରେ ଚାଲିଛି ରୋଷେଇ ଚୁଲିରେ। ହଁ, ଦେଖନ୍ତୁ, ଏବେ ବସିଲା ଜଷ୍ଟ। ଆଜି ହେବ ଆମର ଆଇଟମ୍ ଖେଚେଡ଼ିକୁ ଡାଲମା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହାଏ ଜଗନ୍, ଜୟ ଜଗନ୍ନାଥ, ହାପି ଅଁଳା ନବମୀ। ଦେଖନ୍ତୁ, ଏଠି ବର୍ତ୍ତମାନ ମୋ ଘରଣୀ, ହଁ, ଶ୍ରୀମତୀ ତପନା ସାହୁ। ଆଜି ଆମର ଏଠି ବସିଛି ମାଟି ହାଣ୍ଡି ଡାଲମା, ସ୍ପେଶାଲ ଅଁଳା ନବମୀ। ଛୁଙ୍କ ହେଇସାରିଲାଣି। ହଁ, ଦେଖନ୍ତୁ କି ବାସ୍ନା, କ'ଣ ଜଣା ପଡ଼ିବ ଆଜି। ଆଉ ଆଜି ଆମେ ନୂଆ ମାଟି ହାଣ୍ଡିରେ ରୋଷେଇ କରି ଖାଉଛୁ। ହଁ, ଦେଖନ୍ତୁ, ପରିବା ଫରିବା କଟା ହେଇକି ଥୁଆ ହେଲାଣି, ସବୁ ରେଡ଼ି। ହଁ, ମ୍ୟାଡ଼ାମ୍ ବି ପୁରା ରେଡ଼ି, ପୁରା ତତ୍ପର। ହଁ, ଆଉ ଏପଟେ ଏଇଟା ମୋ ଘର। ଏଇଠି ଦେଖନ୍ତୁ ଦୁଷ୍ଟ ଚଗୁଲିଆ ବଗୁଲିଆ ଗୁଲୁଆ। ଆଉ ଏଇଟା ବସିଛି ବର୍ତ୍ତମାନ ଆମର ଖେଚେଡ଼ି। ଖେଚେଡ଼ି କେଉଁ ଯାଏଁ ଗଲାଣି ଟିକେ ଦେଖିଦେବା ଆମେ। ହଁ, ପାଣି ଫୁଟିଲାଣି, ତାକୁ ଟିକେ ଘାଣ୍ଟି ଦେବା ଆମ ଖେଚେଡ଼ିକି। ହଁ, ଠିକ୍ ଅଛି। ହଁ, ଆଉ ଟିକେ ଆମର ହବ, ଆଉ ଟିକେ ଜାଳ ଦେଇଦେବା ଚୁଲି ପାଇଁ। ହଁ ଭାଇ, କୁହନି କୁହନି। ହଁ, ଗ୍ୟାସ୍ ରେଟ୍ ଯାହା ହେଲାଣି, ବର୍ତ୍ତମାନ କାଠରେ ଖାଇବାକୁ ପଡ଼ିବ, ଚୁଲି ଫୁଲି ରୋଷେଇ କରିକି ଖାଇବାକୁ ପଡ଼ିବ, ଆଉ ସଂସ୍ଥା ଚଳିବନି। ହଁ, ମଜାରେ କହିଲି ଭାଇମାନେ। ହଁ, ଗ୍ୟାସ୍ କଥା ନୁହଁ ଆମର। ମଜାରେ କହିଲି। ଆମର ଏଇଟା ଦେହ ପାଇଁ ବହୁତ ଭଲ, ଆମ କାଠ ଚୁଲି, ଆମ ପୁରୁଣା ସଂସ୍କୃତି। ଜୟ ଜଗନ୍ନାଥ। ଆମ ପୁରୁଣା ସଂସ୍କୃତି, ଆମର କାଠ ଚୁଲି ଆଉ ଆମର ମାଟି ହାଣ୍ଡି ରୋଷେଇ, ଆଉ ସେ ହାଣ୍ଡି ଶାଳ, ତାର ଆଉ ବାସ୍ନା ନାହିଁ। ବର୍ତ୍ତମାନ ଟିକେ ଧୂଆଁ ହେଲା, ଟିକେ ଫୁଙ୍କିବାକୁ ପଡ଼ିବ ଆମ ଚୁଲିକି। ଛୋଟିଆ ଚୁଲିଟା ତ। ଆପଣ ଟିକେ ରେଷ୍ଟ ନିଅନ୍ତୁ, ଦେଖିଲା ପରେ ଆମେ କଥା ହେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଥାଳି ଆମର ରେଡ଼ି ହେଲା। ଆମ ଫୁଲେଇ ମୁହଁ ଶୁଖେଇଛି। ଆଉ ଏଇଟା ଆମର ଦେଖନ୍ତୁ ଆମ ଖେଚେଡ଼ି, ଆମ ଡାଲମା। ଡାଲମାଟା ଟିକେ ଟିକେ ଡୁଇଁ ଡୁଇଁ ଡୁଇଁ, ଓ ପୁରା ଅଠାଳିଆ ଡାଲମା ଆମ। ଓ କ'ଣ ଅଠା ଡାଲମା, ପୁରା ବାଡ଼ିଆ ଡାଲମା। ହଁ, ଆଉ ଖେଚେଡ଼ି, ଆଉ ଏଇଟା ଆମର କଦଳୀ ପତ୍ର। ଆଉ ବସିକି ଆଜି ଖିଆ ହେବ। ହାପି ଅଁଳା ନବମୀ ସମସ୍ତଙ୍କୁ। ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।